काजू किशमिश, जीरा, गोलमरच, दालचीनी, छोटो इलायची, खीरी पत्र, बासुमती चावल 2 कप, नल्प टिके डाली मिसेक मीठा कानिका कर घी टे पक घर घी फुटे दबा टे फुटीगले काजू किशमिश पकवा फुटीगले तेजपत टे हेंगु काजू किशमिश टे भाजवा अति सहज जी चाउल नहीं थो तार डबल पानी काजू किशमिश भाजी ଗୋଟେ ତେଜପତ୍ର କଞ୍ଚା ତେଜପତ୍ର କ୍ରିସମସ୍ ପୋଡ଼ିଯିବ ବେଶୀ ଭାଜିବନି ଚାଉଳ ପକେଇଦ ଯେତିକି ଚାଉଳ ନେଇଥିବ ତାର ଡବଲ ପାଣି ଡାଲି ପଡ଼ିଛି ଆଉ କପେ ଅଧିକା 2 କପ୍ ଚାଉଳ 5 କପ୍ ପାଣି ଲୁଣ ସ୍ୱାଦ ଅନୁସାରେ କ୍ଷୀରି ପତ୍ର ଟିକେ ହଳଦୀ ପକେଇ ଦେଇକି ସିମ୍ରେ ଘୋଡ଼େଇ ଦେବେ ଗ୍ୟାସ୍ ସିମ୍ କରିକି ଘୋଡ଼େଇ ଦେବେ 15 ମିନିଟ୍ ଖଣ୍ଡେ ଲାଗିବ ସବୁ ପଡ଼ିଗଲା ଆକୁ ଘୋଡ଼େଇ ଦେବା ହେଇ ଆସିଲା ବେଳକୁ ଚିନି ପଡ଼ିବ ଗ୍ୟାସ୍ ସିମ୍ ଏବେ ହେଇ ଆସିଲାଣି ଚିନି ପକେଇଦେବା ଗୁଡ଼ ବି ପକେଇଲେ ହେବ ଆଉ 5-10 ମିନିଟ୍ ବସ ଟିକେ ସିମ୍ରେ ବସେଇକି ବନ୍ଦ କରିଦେବା